ନମସ୍କାର ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ପୁରାଣ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ବୁଦ୍ଧବାଣୀ ଅନ୍ନଭିକ୍ଷା ପ୍ରସଙ୍ଗ। ତେବେ ଆସନ୍ତୁ ଆରମ୍ଭ କରିବା। ବୁଦ୍ଧଙ୍କ ସମୟରେ ଶ୍ରୀବସ୍ତି ଖୁବ୍ ସମ୍ପନ୍ନ ନଗରୀ ରୂପେ ବିଭାଜିତ ହେଉଥିଲା। ଥରେ ସେଠାରେ ଭୟଙ୍କର ଅକାଳ ପଡ଼ିଲା। ଅନ୍ନ ଅଭାବରେ ଲୋକ ପୋକମାଛି ଭଳି ପ୍ରାଣ ହରାଇଲେ। ନଗରୀ ଶ୍ରୀହୀନ ଦିଶିଲା। ବୁଦ୍ଧ ଏହା ଦେଖି ଦୁଃଖୀ ହେଲେ। ଶ୍ରୀବସ୍ତିର ଧନୀମାନି ବ୍ୟକ୍ତିଙ୍କୁ ସେ ଡକାଇଲେ ଏବଂ ଲୋକଙ୍କ ସେବା ସହାୟତା କରିବାକୁ କହିଲେ। କିନ୍ତୁ କାହା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସମସ୍ତେ ଉଠି ଚାଲିଗଲେ। ବୁଦ୍ଧ ଖୁବ୍ ନିରାଶ ହେଲେ। ଏ ସମୟରେ ଜଣେ ଝିଅ ଆସି କହିଲା, ପ୍ରଭୁ, ଆଜିଠୁ ମୁଁ ଅକାଳ ପୀଡ଼ିତଙ୍କ ସେବା କରିବାକୁ ପ୍ରତିଜ୍ଞା କରୁଛି। ସମସ୍ତଙ୍କ ପାଇଁ ଭୋଜନ ସଂଗ୍ରହ କରିବାକୁ ଚେଷ୍ଟା କରିବି। ବୁଦ୍ଧ ପଚାରିଲେ, ଝିଅ ସୁପ୍ରିୟା, ଏତେ ଲୋକଙ୍କ ଭରଣ ପୋଷଣ କେମିତି କରିବୁ? ଘର ଲୋକ ତ କିଛି ଦେବେ ନାହିଁ। ସୁପ୍ରିୟା କହିଲା, ମହାରାଜ, ମୋର ସେ ଚିନ୍ତା ନାହିଁ। ମୁଁ ଘର ଘର ବୁଲି ଭିକ୍ଷା ମାଗିବି। ଆପଣ କେବଳ ମୋତେ ଆଶୀର୍ବାଦ କରନ୍ତୁ। ବୁଦ୍ଧଙ୍କୁ ଆଶାର ଏକ କିରଣ ଦେଖାଗଲା। ବାଳିକାର ସଂକଳ୍ପରେ ପ୍ରସନ୍ନ ହୋଇ ସେ ତାକୁ ଆଶୀର୍ବାଦ କଲେ। ସୁପ୍ରିୟା ଘର ଘର ବୁଲି ଭୋକିଲାଙ୍କ ପାଇଁ ଅନ୍ନ ମାଗିଲା। ଦେଖୁ ଦେଖୁ ଏତେ ଅନ୍ନ ଜମା ହୋଇଗଲା ଯେ ଭୋକରେ ପ୍ରାଣ ହରାଉଥିବା ଲୋକଙ୍କ ଜୀବନ ରକ୍ଷା ହୋଇପାରିଲା। ବୁଦ୍ଧ ଶିଷ୍ୟଙ୍କୁ ଡାକି କହିଲେ, ସଂସାରରେ ସତ୍ୟ ଅନେକ, ଧର୍ମ ବି ଅନେକ, କିନ୍ତୁ ଉଦ୍ବୋଧନ ଦେବା ଲୋକ ନାହାନ୍ତି। ସୁପ୍ରିୟା ଘର ଘର ବୁଲି ଉଦ୍ବୋଧନ ଦେଲା ଏବଂ ଲୋକଙ୍କ ଧର୍ମବୁଦ୍ଧିକୁ ଜାଗ୍ରତ କଲା। ଫଳରେ ଆଜି ଏତେ ବଡ଼ ସମସ୍ୟାରୁ ସମାଧାନ ମିଳିପାରିଲା। ତୁମେମାନେ ବି ଏହିପରି ମାର୍ଗ ଆପଣେଇବା ଉଚିତ, ଏଭଳି ଆଚରଣ ରଖିବା ଉଚିତ। ତେବେ ଆଜିର ଏହି ପୁରାଣ ପ୍ରସଙ୍ଗରୁ ଆମେ ଜାଣିବାକୁ ପାଇଲେ, ସର୍ବଦା ଉଦାର ମନୋଭାବ ରଖ, ତେବେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ତାହାର ସମାଧାନର ବାଟ ନିଶ୍ଚୟ ମିଳିପାରିବ। ଆପଣ ଶୁଣୁଥିଲେ ବୁଦ୍ଧବାଣୀ ଅନ୍ନଭିକ୍ଷା ପ୍ରସଙ୍ଗ। ତେବେ ଆପଣଙ୍କୁ ଏହି ପ୍ରସଙ୍ଗ କିପରି ଲାଗିଲା, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍ ଷ୍ଟେ ହେଲ୍ଦି ଆଣ୍ଡ ହାପିକୁ। ପୁଣି ଏକ ପୁରାଣ ପ୍ରସଙ୍ଗ କଥାବସ୍ତୁ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।